ସକାଳର ପହିଲି କିରଣ ଆଉ ଗରମା ଗରମ ଚା କପେ, ଏଇ ଦୁଇଟା ଯଦି ନ ହେଇଛି, ତାହେଲେ ଦିନ ସାରା ଭଲସେ କଟେ ନାହିଁ ବୋଲି ମୋର ବି ଆଶା। ଆଉ ମୁଁ ସକାଳୁ ସବୁ କାମ ସାରି ଦେଇକି ଆଇଛି। ବର୍ତ୍ତମାନ ମୁଁ ଆସିଛି ବାଙ୍ଗଲୋର ଗାଡ଼ି ଲୋଡ଼ କରିବା ପାଇଁ। ତ ମୋ ନାଁ ହେଉଛି ବାପି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆସିଛି ଅଏଲ୍ ରିଫାଇନାରୀ, ଯେଉଁଟାକି ଆମର ପାରାଦ୍ୱୀପରେ ଅଛି, ଇଣ୍ଡିଆନ୍ ଅଏଲ୍। ତ ମୁଁ ତା ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ସେ ଭିତରେ କେମିତି କ'ଣ ଆମେ ଲୋଡ଼ ଲାଡ଼ କରୁଛୁ। ଖରାଟା ବହୁତ ଆଖିକି ପଡ଼ୁଛି, ଯାହାକି ଅନେଇ ହେଉନାହିଁ। ଏବେ ଟିକେ ଠିକ୍ ଆସିଗଲା। ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ସିଲ୍ ହେଇଯାଉଛି। ଏଇଟାକୁ ସିଲ୍ ନ କଲେ ଗାଡ଼ି ସେଠି ଲୋଡ଼ ଦେବେନି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଭିତରେ କେମିତି କ'ଣ ଲୋଡ଼ ହେଉଛି। ଟିକେ ସର୍ଟ ସର୍ଟରେ ଦେଖେଇବି, କାହିଁକିନା ଚୋରାରେ ଦେଖେଇବି ଆଉ ଥରେ ଯଦି ମୋବାଇଲ ହାବୁଡ଼େ ପଡ଼ିଗଲା, ତ ମୋବାଇଲଟି ସେମାନଙ୍କ କବ୍ଜାକୁ ପଳାଇବ। ଆଉ ଯେତେ ଚେଷ୍ଟା କଲେ ବି ମିଳିବ ନାହିଁ, ବହୁତ କଷ୍ଟରେ ଯାଇକି ମିଳିବ। ବହୁତ ଦିନରୁ ମୁଁ ଚେଷ୍ଟା କଲିଣି, ଭିଡ଼ିଓ ପକାଉଛି, କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି। ଏମିତି କାହିଁ କରୁଛନ୍ତି? ବହୁତ ଲୋକ, ବହୁତ ଲୋକଙ୍କୁ ଆପଣମାନେ ବହୁତ ସପୋର୍ଟ ଦେଉଛନ୍ତି। ମୋତେ ଟିକେ ବି ସେ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣ ବିନା ମୁଁ କିଛି ନୁହଁ। ଇଏ ହେଉଛି ଅଏଲ୍ ରିଫାଇନର 2 ନମ୍ବର ଗେଟ୍, ଯାହାକି ଏଇଠୁ ଆମେ ପଲିମର ପାଇଁ ଲୋଡ଼୍ କରିବାକୁ ଭିତରକୁ ଯାଇଥାଉ ଏବଂ ଏଇ ବାଟେ ହିଁ ଆଉଟ୍ କରିଥାଉ। ତ ଏଇଟା ହେଉଛି ତାର ପ୍ରମୁଖ ଗେଟ୍। ଆ ପାଖକୁ ମୋବାଇଲ ନେଇକି ଯିବାଟା ହିଁ ବିପଦ। ଇଣ୍ଡିଆନ୍ ଅଏଲ୍ର କିଛିଟା ଗାଇଡ଼ଲାଇନ୍ ଅଛି, ଯାହାକି ଆମେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବୁ ନାହିଁ। ଆର ଭିତରେ ଚାରି ପାର୍ଶ୍ୱରେ କ୍ୟାମେରା ଲାଗିଛି। ଯଦି କେତେବେଳେ ହେଲେ ମୋବାଇଲଟି କାହା ହାବୁଡ଼ରେ ପଡ଼େ, କ୍ୟାମେରା ତାକୁ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିନିଏ। ତ ଇଏ ହେଉଛି ଆମ ଲୋଡ଼ିଂ ପଏଣ୍ଟ। ପଛରେ ଗଲା କଣ୍ଟା। ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି ସାଇଡ଼୍ରେ, ଏଇଠୁ ହିଁ ଆମର ଗାଡ଼ି ସବୁ ଲୋଡ଼ ହୁଏ। 30ଟା ବଗନ ଅଛି। ତ ଏପଟ ସାଇଡ଼୍ରେ କିଛି କାମ ଚାଲିଛି। ଜୟ ଜଗନ୍ନାଥ ଭାଇମାନେ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ମୋର ବର୍ତ୍ତମାନ କାଲି ରାତିରେ ଗାଡ଼ି ଲୋଡ଼ ହେଇକି ପଳେଇ ଆସିଛି। ଆଉ ଏତେ ଟାଇଟ୍, ଦେହ ହାତ ବହୁତ ପୀଡ଼ା ହେଲା ପାଲ ରସି ବାନ୍ଧିକି। ବର୍ତ୍ତମାନ ମୁଁ ଗାଡ଼ି ଲୋଡ଼ କରି ଠିଆ ହେଇଛି। ବର୍ତ୍ତମାନ ବାହାରି ଯିବି ଏଠୁ ତେଲ ସ୍ଲିପ୍ ଆଣିବା ପାଇଁ। ତେଲ ସ୍ଲିପ୍ ଆଣି ସାରିଲା ପରେ ସିଧା ବାଙ୍ଗଲୋର ବାହାରି ଯିବି। ତ କଟକ ଭୁବନେଶ୍ୱର ପହଞ୍ଚିଲା ବେଳକୁ ମୋତେ ଦିନ 12ଟାରୁ 1 ସମୟ ହେଇଯିବ। ପାରାଦ୍ୱୀପ ଛାଡ଼ି କିଛି ବାଟ ଆସିଲା ପରେ ଏଇ ଜାଗାର ନାଁ ହେଉଛି ଟିକରପଙ୍ଗା। ଆମର ପ୍ରିୟ ଡ୍ରାଇଭର ଭାଇମାନେ ଆଇରନ୍ ଗାଡ଼ି ଦୁଇ ପାର୍ଶ୍ୱରେ ଲଗେଇକି ଏମିତି ଜାମ୍ କରିଦେଇଛନ୍ତି, ଯାହାକି ମୁଁ ଅଧଘଣ୍ଟା ହେଲା ବାହାରି ପାରୁନି। ତ ଆ ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର। ସାଧାରଣ ଜୀବନଯାପନ ଆ ଭିତରେ ବହୁତ ବାଧାପ୍ରାପ୍ତ ଦେଉଛି। ତ ଦେଖନ୍ତୁ, ଡାହାଣ ପଟୁ ଗାଡ଼ି ସେ ଖାଲରେ ପଡ଼ିକି ବାଁ ପଟକୁ ଯାଉଛି। ସପୋଜ୍ ଯଦି ତା ଭିତରେ ଗୋଟେ ଗାଡ଼ି ଭାଙ୍ଗିକି ରହିଯାଏ, ତ ପୁରା ଏମିତି ଦିନ ଯାକ ହିଁ ଗାଡ଼ି ଠିଆ ହେଇ ପଡ଼ିବ। କିନ୍ତୁ ଜଷ୍ଟ ଟିକେ ଆଗରେ, ମୁଁ ଦେଖେଇ ପାରୁନି ଆପଣଙ୍କୁ, ସେଇଠି ଆମ ପୋଲିସ ମ୍ୟାଡ଼ାମ୍ ଜଣକ ଆରାମସେ ଠିଆ ହେଇଛନ୍ତି। ଆଇରନ୍ ଗାଡ଼ି ଜାମ୍ କରିବାର ପ୍ରମୁଖ କାରଣ ହେଉଛି ଦଲାର। ପାରାଦ୍ୱୀପରେ ଦଲାର ବହୁ ମାତ୍ରାରେ। ଏ ଦଲାରଙ୍କୁ ଯଦି କିଛିଟାକୁ ନେଇ ଥାନାରେ ପୁରାଯାଏ, ତାହେଲେ ଇଏ ଲାଇନ୍ ସୁଧୁରିବ। ଆ ଭିତରେ କିଛି ମାଲିକମାନେ ଇନଭଲ୍ଭ ରହୁଛନ୍ତି, ଥାନାବାଲା ରହୁଛନ୍ତି। ଥାନାବାଲା ଏବେ ଟିକେ ସୁଧୁରିଛନ୍ତି, କିନ୍ତୁ ତଥାପି ଜାମ୍ ଲାଗୁଛି, ତଥାପି ଜାମ୍ ଛାଡ଼ୁନାହିଁ। ଏବେ ଆପଣ ଦେଖିପାରିବେ, ଏ ଆଗରେ ଏତେ ଗାଡ଼ି ଅଛନ୍ତି ଡାହାଣ ପଟେ ଯେ, ଯାହାକି ବାଁ ପଟ ତ କେବଳ ଆଇରନ୍ ଗାଡ଼ି ଅଛି, କିନ୍ତୁ ଡାହାଣ ପଟରେ ବି ଯିବା ଆସିବା ଗାଡ଼ି ବହୁ ମାତ୍ରାରେ ଠିଆ ହେଇଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର କାହାକୁ କିଛି କହିବାର ନାହିଁ। ଆମର ରାସ୍ତା କ୍ଲିଅର ହେଇଗଲା। ଆମ ଗାଡ଼ି ବର୍ତ୍ତମାନ ବାହାରିଲା। ଆମେ ଚାଲିଲୁ ନେକ୍ସଟ ଷ୍ଟପ୍ ପାଇଁ। ତ ସେଥିପାଇଁ ବର୍ତ୍ତମାନ ତେଲ ପକେଇକି ସେଇଠୁ ବାହାରି ଯିବୁ ସିଧା କଟକ। କଟକରୁ ସିଧା ନନଷ୍ଟପ୍ ବ୍ରହ୍ମପୁର, ବ୍ରହ୍ମପୁରରୁ ବିଶାଖାପାଟଣା। ଆମେ ଏବେ କେଉଁ ଜାଗାରେ ଯାଉଛୁ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, କାହିଁକି ନା ଇଏ ନଦୀ କାହାକୁ ବି ଅଚିହ୍ନା ନୁହଁ। ଇଏ ନଦୀ ହେଉଛି ସାରା ଓଡ଼ିଶାବାସୀଙ୍କ ଗୋଟେ ପାଣି ମାଠିଆ କହିଲେ ଚଳେ। ଆର ନାଁ ମୁଁ କହି ରଖୁଛି ଆଉ ଥରେ, ମହାନଦୀ। ବହୁତ ବଡ଼ ବିଶାଳ ଏ ବ୍ରିଜ୍ର ଲମ୍ବା ଓସାର କେବଳ ଆର ହେଇଯାଉଛି 2 କିଲୋମିଟର। ତ ଆପଣମାନେ ସମସ୍ତେ ଜାଣିଥିବେ, ଆର ତିନି ଏକ, ଦୁଇ, ତିନିଟା ବ୍ରିଜ୍ ଏପଟେ, ମାନେ ନ୍ୟାସନାଲ୍ ହାଇୱେ ଧରିଛି। ସେପଟେ ପୁଣି ରେଲୱେ ଅଛି, ପ୍ଲସ୍ ସେପଟେ ପୁଣି ଗାଡ଼ି ଯିବା ଆସିବା ପାଇଁ ମେଡ଼ିକାଲ ଭିତରକୁ, ସିଟି ଭିତରକୁ ଯିବା ପାଇଁ ଗୋଟେ ବ୍ରିଜ୍। ମାନେ ହାରାହାରି ଚାରିଟି ବ୍ରିଜ୍ ଏଇ ନଦୀ ଉପରେ ବନା ହେଇଛି। ତ ବାଦାମବାଡ଼ି ଆମେ ଲିଙ୍କ ରୋଡ଼ ବର୍ତ୍ତମାନ ଛାଡ଼ିଆ ଛାଡ଼ିଆ ଉପରେ। ଏଠୁ ଛାଡ଼ି ସାରିକି ସିଧା ମୁଁ ଆପଣଙ୍କ ସହିତ ଦେଖା ହେବି ଆନ୍ଧ୍ରପ୍ରଦେଶରେ। ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ଆଉ ଗୋଟେ ସକାଳର ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତ ମୁଁ ଆସିକି ବର୍ତ୍ତମାନ ଆଜି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶ ଭିତରେ। ଆନ୍ଧ୍ରପ୍ରଦେଶର ମୁଁ ଅଛି ବର୍ତ୍ତମାନ ବିଜୟନଗରମ, କାରଣ ରାତିରେ ବହୁତ ଲେଟ୍ ବି ମୋର ଲେଟ୍ ହେଇଗଲା ବହୁତ। ଆସିକି ବିଜୟନଗରମ ଶ୍ରୀକାକୁଲମ ଧରିଲା ବେଳକୁ ଆସିକି ମୋତେ ସମୟ ରାତି 11ଟା ପାଖାପାଖି ହେଇଗଲା। ତ ମୁଁ ଆସିକି ଶୋଇ ବି ପଡ଼ିଲି ଆଉ ବହୁତ ଟାୟାର୍ଡ ଲାଗିଲା, ଚଲେଇ ବି ହେଲାନି ଗାଡ଼ି। ଆଉ ରାତି ସାରା ଯୋଉ ଆରଟିଓ ବାଲା, ଆମର ଆରଟିଓ ବାଲା, ପୋଲିସ ବାଲା ବହୁତ ହଇରାଣ ବି କରୁଛନ୍ତି ଏଠି। ଆପଣଙ୍କର ମେକାନିକାଲ ଥାଉ, ତଥାପି ସେ ପଇସା ନେବେ। ମାନେ ହାଇଟ୍ ମୋର 12 ଫୁଟ ଅଛି, ତଥାପି 13 ଫୁଟ କହିକିରି ପଇସା ନେଉଛନ୍ତି। ତ ସେଥିପାଇଁ ଯେତେବେଳେ ଆପଣମାନେ ଚଲାଉଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ରାତି 11ଟା ପରେ ଚଲେଇବେ, ନଚେତ୍ ଦିନ ବେଳେ ଚଲେଇବେ। ସେଇ ଭିତରେ ଚଲେଇଲେ କେବେ ବି ହେଲେ ଆଉ ଧର ମାନେ ଆରଟିଓ ଆଉ ଆପଣଙ୍କ ହାବୁଡ଼ରେ କେହି ପଡ଼ିବେନି କି ଆପଣଙ୍କୁ କିଏ ହଇରାଣ ବି କରିବେନି। ସବୁ ଡକୁମେଣ୍ଟ ଥାଇକିରି ବି ଏଇ ସାଉଥ ପଟ ମାନେ ଏମିତି ହଇରାଣ କରୁଛନ୍ତି। ଆହୁରି ବାଟ ସାରା ଆହୁରି ଅଛି, ପ୍ରାୟ ସବୁ ଚେକ୍ ପୋଷ୍ଟ, ସବୁ ଜାଗାରେ ପଇସା ଲାଗୁଛି। ସେଇ ଜାଗା ଗୁଡ଼ା ତ କ୍ୟାମେରା ଆଲାଉ ନାହିଁ। ତଥାପି ମୁଁ ଆପଣଙ୍କୁ ଗୋଟେ ଦିଟା ଦେଖେଇଦେବି କେମିତି କେମିତି ବାଙ୍ଗାଲୋରରେ ପହଞ୍ଚିଗଲେ। ଏଠୁ ଖାଲି କରିକି ରିଟର୍ନ ମାଲ ଧରିକି ପୁଣି ନିଜ ମାଟିକି ଫେରି ଆସିବାର ଅଛି। ଆପଣମାନଙ୍କୁ ବିନୀତ ଅନୁରୋଧ, ଏଇ ଗୋଟାଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ମତାମତ ମୋତେ ଟିକେ ନିହାତି ଦେବେ। ଆ ପରେ ମୁଁ ଆଉ ଭିଡ଼ିଓ ବନେଇବି କି ନାହିଁ, କାହିଁକିନା ମୋ କହିବା ଶୈଳୀ, ମୁଁ ମାନେ ବ୍ଲଗିଂ ଭିଡ଼ିଓ କେମିତି କରନ୍ତି ତାହା ମୋତେ ଜଣା ନାହିଁ। ତଥାପି ମୁଁ ଏତେ ବାଟ ଯିବା ଆସିବା କରୁଛି, ମୁଁ ଭାବିଲି ଆପଣମାନଙ୍କୁ ମୋ ମୋ ଫ୍ୟାମିଲି ପରିବାରକୁ ମୁଁ କିଛିଟା ଭିଡ଼ିଓ ଫୁଟେଜ୍ ଦେଖେଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆ ପରେ ମୁଁ ଭିଡ଼ିଓଟା ବନେଇବି ନା ନେକ୍ସଟ ଭିଡ଼ିଓ ମୁଁ ବନେଇବି ନାହିଁ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବା। ପୋଲିସ ବାଲା ପଇସା ନିଅନ୍ତି, ଆରଟିଓ ବାଲା ପଇସା ନିଅନ୍ତି, ପଲ୍ୟୁସନ୍ ବାଲା ବି ପଇସା ନିଅନ୍ତି। ମୁଁ ପ୍ରଥମ ଥର ପାଇଁ ଦେଖିଲି ଶ୍ରୀକାକୁଲମ ଭିତରେ ଇଏ ଏମିତି ଜଣେ ବ୍ୟକ୍ତି ପଲ୍ୟୁସନ୍ ବାଲା, ଯାହାକି ସିଏ କହିବ ଯେ ଏ ତମ ପଲ୍ୟୁସନ୍ ଏଠି ଆମର ଚାଲିବନି, ଆମ ପଲ୍ୟୁସନ୍ଟା ନେଇକି ଯିବାକୁ ପଡ଼ିବ। ତ ଏମିତି ଠକିକି ତମକୁ 1000 ଟଙ୍କା ନେଇଯିବ। ମାନେ ଏମିତି ଧମକ ଦେଖିବ, ସେମିତି ଗୋଟେ ଆରଟିଓ ମନେ ମନେ ଆ ବିଷୟରେ କ'ଣ କରା मेरे साथ अन्याय हुआ है, मेरे साथ अन्याय हुआ है। ଏଇ ପଲ୍ୟୁସନ୍ ବାଲାଙ୍କର ଟାର୍ଗେଟ୍ ବାଲା ହେଉଛନ୍ତି ଓଡ଼ିଶା ଗାଡ଼ି। କେବଳ ଓଡ଼ିଶା ଟ୍ରକ୍କୁ ଦେଖିଲେ ହିଁ ତାଙ୍କର ଏମିତି ଉତ୍ପାତ ବାହାରେ। ମୋତେ ଥରେ ରଖିକି ବହୁତ ହଇରାଣ କରିଥିଲା, କିନ୍ତୁ ମୁଁ ଜାଣିଯାଇଛି, ସେଥିପାଇଁ ତା ଆଡ଼କୁ ମୁଁ ଷ୍ଟେରିଂ କାଟିକି ଆସିଲି, ସେ ସିଧା ସାଇଡ଼୍ ହେଇଗଲା। ତ ଆପଣମାନେ କେବେ ବି ହେଲେ ରହିବେ ନାହିଁ। ଡ୍ରାଇଭିଂ କାମ ଯେତେ ଭଲ ସେତେ ଖରାପ। ଡ୍ରାଇଭରକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଉ କିମ୍ବା ଯେଉଁ ଜାଗାରେ ବି ହେଉ ସମ୍ମାନ ଟିକେ ମିଳିପାରିଲା ନାହିଁ। ଯିଏ ଯାହା ପାଇଲା ପାଟିରୁ ସେଇଭଳିଆ କଥାବାର୍ତ୍ତା କଲା। ଆରଟିଓ ସାଥିରେ ତ ମାନେ ସଦାବେଳେ ଛକା ପଞ୍ଜା, ପୋଲିସ ସାଥିରେ ବି ଛକା ପଞ୍ଜା, ବାହାର ଲୋକଙ୍କ ସହିତ ବି ଛକା ପଞ୍ଜା। ମାନେ ଡ୍ରାଇଭିଂ ଡ୍ରାଇଭର ମାନେ ଭାବନ୍ତି କ'ଣ ସେମାନେ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରେ। ସାଉଥ ପଟେ ଯେଉଁ ଭାଇମାନେ ଆସିଥିବେ ଜାଣିଥିବେ, ଏପଟେ ଜଳିଖିଆଟା ହେଉଛି ସବୁଠୁ ଭଲ। ଇଡଲି ହଉ କିମ୍ବା ସାମ୍ବର ହଉ, ଆଉ ଦୋସା ହଉ, ଯେକୌଣସି ବି ଆପଣ ସାଉଥ ଇଣ୍ଡିଆନ୍ ଖାଇବା ଖାଇବେ, ତା ଟେଷ୍ଟଟା ବହୁତ ଭଲ ରହିଥାଏ। ଆମ ଓଡ଼ିଶାରେ କିନ୍ତୁ ସେମିତି ମିଳେ ନାହିଁ। କେବଳ ମଟର ତରକାରୀ ଛଡ଼ା ଆଉ ସେମିତି କିଛି ଭଲ ଜିନିଷ ନଥାଏ। ମୁଁ ଏଠିକି ଆସିଛି ଗୋଟେ ମାଉସୀଙ୍କ ପାଖକୁ। ଆମ ଜଳଖିଆ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଟୋକା ଧରିକି ଏଇଠି ଆସୁଛି। ଖାଇବାଟା କୁହନ୍ତୁ କିନ୍ତୁ ଏକ ନମ୍ବର ଖାଇବା। ବରା ହଉ, ସେ ଇଡଲି ହଉ, ସାମ୍ବର, ଦୋସା, ଚଟଣି, ପୁରା ଏକ ନମ୍ବର ଟକାଟକ ଖାଇବା। ବର୍ତ୍ତମାନ ଆମେ ଏଠି ଖାଇବା ପିଇବା ସରି ସାରିଲା ପରେ ଆମେ ସିଧା ବାହାରି ଯିବୁ ବିଜୟବାଡ଼ା। ବିଜୟବାଡ଼ାରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଆଉ ଗୋଟେ କଥା, ଆମ ଓଡ଼ିଶାରେ ଯେଉଁ ଖାଇବା ଦେଉଛନ୍ତି, ମାନେ ତେଲ ହାତରେ ଲାଗିଯାଉଥିବ, ପାଟିକି ଟେଷ୍ଟ ହେଉନଥିବ। ଏମିତି କାହିଁ ଭାଇମାନେ କରୁଛନ୍ତି? ଯଦି କେଉଁଠି ଜିନିଷ କରୁଛନ୍ତି, ସଦାବେଳେ ଭଲରେ କରନ୍ତୁ। ଆପଣମାନଙ୍କର ବି ଖାଇବା ବହୁତ ବହୁତ ଇଏରେ କଷ୍ଟମର ମାନେ ଆସିବେ। ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି। 4 ଦିନ ପରେ ଆସିକି ମୋର ବାଙ୍ଗାଲୋରରେ ପହଞ୍ଚିଗଲି। ବର୍ତ୍ତମାନ ମୋର ଗାଡ଼ି ଖାଲି ଚାଲିଛି। ଗାଡ଼ି କିଛି ସମୟ ପରେ ସେ ଖାଲି ହେଇଯିବ। ଗୋଟେ ଭାଇଙ୍କୁ ମୁଁ ଏଇଠି ଗୋଟେ ମତ ଦେବି, ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି ବାଙ୍ଗାଲୋର, ନାଁଟା ମନେ ରଖିଥାନ୍ତୁ, ପ୍ରଦୀପ ପଲିମର ପ୍ରାଇଭେଟ ଲିମିଟେଡ଼। ଯେଉଁ ଭାଇମାନେ ଏଇଠିକି ଆଣୁଛନ୍ତି ମାଲ ଖାଲି କରିବା ପାଇଁ, ଏଠିକି ଟିକେ ମାନେ ଆସି, ଏଇଟା ହେଉଛି ଗୋଟେ ଗୋଦାମ, ଗୋଟେ ଟ୍ରକ୍ ଗାର୍ଡ଼ଟା। ଏଇଟା କେଉଁ ଫ୍ୟାକ୍ଟ୍ରି ନୁହଁ। ଆର ଯେଉଁ ରୁଲ୍ ରେଗୁଲେସନ୍ ମାନେ ସଂସାର ବାହାରେ। ତାର ଗୋଟେ ନା ଗୋଟେ ଅଛି, ଗୋଟେ ପାର୍କିଂ ସୁବିଧା ଅଛି, ଡ୍ରାଇଭର ମାନେ କିଛି ସୁବିଧା ଅଛି ନା ତମେ ଭିତରେ ଟିକେ ପାଲ ଭାଙ୍ଗି ପାରିବ କି କୌଣସି ଜିନିଷ ଆ ଭିତରେ ସୁବିଧା ନାହିଁ। ତାକୁ ଯଦି ତମେ ଯଦି କିଛି କହିବ, ସିଏ ତମକୁ ତାଙ୍କ ଭାଷାରେ, ମାନେ ବାଙ୍ଗାଲୋର ଭାଷାରେ ସିଏ ତମକୁ ଓଲଟା କହିବ। ତ ମୁଁ ଆ ସହିତ ବର୍ତ୍ତମାନ ଝଗଡ଼ା ବି ହେଇସାରିଛି। ସଦାବେଳେ ଯେତେବେଳେ ଆସିବେ, ଏଇ ଲେବରମାନଙ୍କୁ ଆଗ ଜଗିବେ, କାହିଁକିନା ମୁଁ ଟୋଟାଲ୍ ବସିକି ରେକର୍ଡ଼ିଂ କଲି, କାହିଁକିନା ଗଲା ଥର ମୋର ଗୋଟେ ପ୍ୟାକେଟ୍ ପୁରା ଡାଇରେକ୍ଟ ଫାଡ଼ିଦେଲେ। ଫାଡ଼ିଦେଲା ପରେ ମୁଁ 4000 ଟଙ୍କା ଦେଇକି ଏଠି ଅଯଥା ମୁଁ ଯାଇଥିଲି। ସେଥିପାଇଁ ଲେବର ହେଉଛନ୍ତି ପକ୍କା ହାରାମି ଲୋକ ଏଠି। ସେ ନା ତମକୁ କିଛି ସାହାଯ୍ୟ କରିବେ, ଓଲଟା ତମଠୁ ଓଲଟା ପଇସା ନେବେ। ଏଇଭଳିଆ ଲୋକ ବାଙ୍ଗାଲୋର ଲୋକ, ଲେବର ଟିକେ ଭଲ ନୁହଁ। ତ ପାରାଦୀପ ଆସୋସିଏସନକୁ ମୋର ବିନୀତ ଅନୁରୋଧ, ଏଇଠିକି ଯେଉଁ ମାଲ ପଠାଉଛନ୍ତି, ସେ ତାଙ୍କ ମନ ଇଚ୍ଛା ଖାଲି କରୁଛନ୍ତି 2 ଦିନ 3 ଦିନ ପରେ। ଆପଣମାନଙ୍କ ସାହାଯ୍ୟ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏଠି ଯେତେବେଳେ ମାଲ ପଠାଉଛନ୍ତି, ଟିକେ କୁହନ୍ତୁ ଶୀଘ୍ରଠୁ ଯେତେ ଶୀଘ୍ର ହେଇପାରିବ ଗାଡ଼ିଟି ଖାଲି କରି ଡ୍ରାଇଭର ଭାଇମାନଙ୍କୁ ଆମର ଫ୍ରି କରିଦେବେ। ତ ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ବନ୍ଦ କରୁଛି। ତ ନେକ୍ସଟ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।